ଗଦା ଗଦା ଅଭିଯୋଗପତ୍ର ସର୍ବସମ୍ମୁଖରେ ଚାଲିଛି ଜନ ଅଦାଲତ। ଲୋକେ କରୁଛନ୍ତି ପ୍ରଶ୍ନ ଆଉ ଅଧିକାରୀ ଦେଉଛନ୍ତି ଉତ୍ତର। ଲୋକଙ୍କ ପ୍ରଶ୍ନ ବାଣରେ ଦୁର୍ନୀତିଖୋର ଅଧିକାରୀମାନେ ନାକେଦ। ରାସ୍ତା ଭତ୍ତା ପାନୀୟ ଜଳ ଆବାସ ପାଇଁ ବ୍ଲକ ଫାଟକ ସମ୍ମୁଖରେ ବସିଲା ଜନ ଅଦାଲତ। ସର୍ବସମ୍ମୁଖରେ ଦୁର୍ନୀତିଖୋର ଅଧିକାରୀଙ୍କ ପୋଲ ଖୋଲିଲେ ଜନସାଧାରଣ। ଏଭଳି ଚିତ୍ର ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ସୁଡ଼ିଆପଦା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ। ରାଜ୍ୟ ସରକାରଙ୍କ ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୋଧରେ ଭାରତୀୟ ଜନତା ପାର୍ଟିର ସୁଳିଆପଦା ବ୍ଲକ ଘେରାଉ କାର୍ଯ୍ୟକ୍ରମ ଥିଲା ଆଉ ରାଲିରେ ହଜାର ହଜାର ବିଜେପି କର୍ମୀ ସମେତ ସାଧାରଣ ଜନତା ସ୍ୱତଃପୃତ ଭାବେ ସ୍ୱଇଚ୍ଛାରେ ଯୋଡ଼ି ହୋଇଥିଲେ। ଏହାପରେ ବ୍ଲକ କାର୍ଯ୍ୟାଳୟ ଫାଟକ ସମ୍ମୁଖରେ ଧାରଣାରେ ବସିଥିଲେ ହଜାର ହଜାର ଜନସାଧାରଣ ଓ ବିଜେପି କର୍ମୀ। ସାଧାରଣ ଜନତାଙ୍କର ଯେଉଁ ଗ୍ରିଭିଏନ୍ସ ଅଛି, ଯାହାର ଯାହା ସମସ୍ୟା ଅଛି, କେଉଁଠି ଦୁଃଖର ସରକାର ଦେଖନ୍ତୁ, ଏଇଠି ମାନେ ସୁଳିଆପଦା ଟାଉନରେ ଲୋକ ପାଣି ପାଉନାହାନ୍ତି ସାତ ଦିନ ଆଠ ଦିନ ଧରି, ଘର ପାଇନାହାନ୍ତି, ଭତ୍ତା ପାଉନାହାନ୍ତି, ଚାଉଳ ପାଉନାହାନ୍ତି, ଏସବୁ ସମସ୍ୟା ନେଇକି ଆମେ ତାଙ୍କୁ କହିଥିଲୁ। ଆଜି ଆପଣମାନେ ଉପସ୍ଥିତ ରହିବେ, ଲୋକଙ୍କର ଗ୍ରିଭିଏନ୍ସକୁ ଆମେ କହିବୁ, ଆପଣ ଶୁଣିବେ। କିନ୍ତୁ ଦୁଃଖର ସରକାର ମୁଁ କହୁଛି, ଦେଖନ୍ତୁ ଏଠି ନା ବିଡ଼ିଓ ରହିଲେ, ନା ତାଙ୍କର ଏକ୍ସଟେଣ୍ଡ ଇଞ୍ଜିନ ଯିଏ ଚାରି ରହିଛନ୍ତି ସେ ମଧ୍ୟ ଯାଇକି ନୁଚିଗଲେ, ଷ୍ଟାଫ୍ କେହି ରହିଲେନି, ସବୁ ନୁଚିଗଲେ, ସବୁ ତାଲା। ଯେତେବେଳେ ଆମେ ବାଧ୍ୟ ହେଇକି ଏଠି ତିନି ଚାରି ଘଣ୍ଟା ବସିଲା ପରେ ତାଙ୍କର ଅଧିକାରୀ ଆସି ଏଠି ବସିଛନ୍ତି ଏବଂ ଜନଶୁଣାଣି ଚାଲିଛି ଏବଂ ସେମାନେ ଗୋଟେ ପ୍ରତିଶ୍ରୁତି ଦେଉଛନ୍ତି ଯଥାଶୀଘ୍ର ଏହି ସମସ୍ୟାର ସମାଧାନ କରିବେ, ଯୋଗ୍ୟ ହିତାଧିକାରୀଙ୍କୁ ଚୟନ କରିକି ତାଙ୍କୁ ଯାହା ବ୍ୟବସ୍ଥା ଅଛି ତାଙ୍କୁ ଯୋଗାଇ ଦେବା କଥା। ଯଦି ବାସ୍ତବରେ ଏହା ନହେଲା, ବିଜେପି ତାହେଲେ ତାର ଅସର ରୂପ ଦେଖାଇବ। ଅନେକ ସମୟ ପରେ ବ୍ଲକର ସହକାରୀ ଯନ୍ତ୍ରୀ ସହିତ ଅନ୍ୟ ଅଧିକାରୀମାନେ ଧାରଣାସ୍ଥଳରେ ପହଞ୍ଚିଥିଲେ। ପହଞ୍ଚିବା ମାତ୍ରେ ଜନ ଆକ୍ରୋଶର ଶିକାର ହୋଇଥିଲେ ଦୁର୍ନୀତିଖୋର ଅଧିକାରୀ। ଗଦା ଗଦା ମାଳମାଳ ଅଭିଯୋଗର ପେଡ଼ି ଖୋଲିଥିଲେ ଜନସାଧାରଣ। କେଉଁଠି ରାସ୍ତା ସମସ୍ୟା ତ କେଉଁଠି ପାନୀୟ ଜଳ ସମସ୍ୟା ତ ଆଉ କେଉଁଠି ଭତ୍ତା ଆବାସ ପରି ମୌଳିକ ସମସ୍ୟା। ଏହିପରି ବିଭିନ୍ନ ସମସ୍ୟା ଓ ଦୁର୍ନୀତିର ଚିଠା ଦେଖାଇଥିଲେ ଅଧିକାରୀଙ୍କୁ। ଆମ ଗାଁରେ ବହୁତ ଦିନ ସାତ ମାସ ହେଲାଣି ପାଣି ପ୍ରୋବ୍ଲେମ ହେଉଛି ଆଉ ମୋଟର ଲଗେଇଛନ୍ତି, ସେ ମୋଟରରେ ପାଣି ଆସୁନାହିଁ, ଟୋଟାଲି ହାଲକା ପାଣି ଆସୁଛି, ଟାଙ୍କି ଫୁଲ ହେଉନି, ହାଟ ବାର ଦିନ ବି ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ପାଉନି, ଲୋକ ପାଉଛି ଦୁଇଟା ତିନିଟା, ଆମର ଏନେ ବହୁତ ଦିନ ବହୁତ ଥର ଉତ୍ପୀଡ଼ନ ଦିଆଯାଇଛି, ତେବେ ବି ମିଳୁନି ଭଙ୍ଗା ଘର। ମୋର ଅଭିଯୋଗ ଥିଲା ମୁଁ ଘର ଗୋଟେ ପାଇନି ହ୍ୟାଣ୍ଡିକ୍ୟାପ ଲୋକ, ଆଉ ମୋର ଗୋଟେ ଚାଉଳ କାର୍ଡ ଦରକାର। ତାଙ୍କର ଯାହା ଯାହା ଅସୁବିଧା ଥିଲା କହିଲେ, ସେ ଅନୁସାରେ ଆମେ ରିପ୍ଲାଏ ଦେଇଛୁ କି ଯାହା ସରକାରକୁ ସମାଧାନ କରିବା ପାଇଁ ସେ କହିଛନ୍ତି, ଆମେ ତାଙ୍କ କାଗଜପତ୍ର ବି ଗ୍ରହଣ କରିଛୁ। ତେବେ ଦେଖିବାକୁ ବାକି ରହିଲା କେବେ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉଛି। ମୟୂରଭଞ୍ଜ ମୋରଡ଼ାରୁ ଜୟନ୍ତ ଧଡ଼ାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।